ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଜନ୍ମଦିନରେ ମୁଁ ତାଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କର ଆହୁରି ଉତ୍ତରୋତ୍ତର କାମନା କରିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତାଙ୍କର ଆହୁରି ଉନ୍ନତି ହେଉ, ଦୀର୍ଘାୟୁ ହୁଅନ୍ତୁ, ରୋଗମୁକ୍ତ ରୁହନ୍ତୁ। ଏବଂ ଆମର ପ୍ରିୟ ମୁନ୍ନା ଭାଇ ସବୁବେଳେ ଯେମିତି ଲୋକମାନଙ୍କ ପାଖରେ ଏକ ନୂଆ ପରିଚୟ ଗଢ଼ି ଆସିଛନ୍ତି, ସେଇଭଳିଆ ଜୀବନସାରା ଏଇଭଳିଆ ସେ ଲୋକମାନଙ୍କ ପାଖରେ ଆଦୃତ ହୋଇକି ରୁହନ୍ତୁ, ଲୋକମାନଙ୍କ ପାଖରୁ ଭଲ ପାଇବା ପାଆନ୍ତୁ। ଏତିକି କହିବି ମୁନ୍ନା ଭାଇନା, ହାପି ବାର୍ଥଡେ, ମେନି ମେନି ହାପି ରିଟର୍ଣ୍ଣ ଅଫ୍ ଦ ଡେ। ମୁନା ଭାଇ, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଲଟ୍ସ ଅଫ୍ ଲଭ୍, ନମସ୍କାର। ନମସ୍କାର, ମୁଁ ଅଭିନେତ୍ରୀ ଦେବଜାନୀ। ଆଜି ଆମର ସୁପରଷ୍ଟାର ମିଷ୍ଟର ସିଦ୍ଧାନ୍ତ ମହାପାତ୍ର ତାଙ୍କ ଜନ୍ମଦିନ, ସୋ ଆଜି ତାଙ୍କ ଜନ୍ମଦିନରେ ବେଷ୍ଟ ୱିଶେସ୍, ହାପି ବର୍ଥଡେ ଟୁ ୟୁ ମୁନ୍ନା ଭାଇ। ବିଶ୍ୱ ମେନି ମେନି ହାପି ରିଟର୍ଣ୍ଣ ଅଫ୍ ଦ ଡେ। ମୁନ୍ନା ଭାଇ, ଆମେ ଆପଣଙ୍କୁ ବହୁତ ଭଲ ପାଉ, ଆପଣ ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣ ଦେହ ସେମିତି ଭଲରେ ଥାଉ, ଆଣ୍ଡ ଆପଣ ଜୀବନସାରା ସମସ୍ତଙ୍କୁ ଲାଇଫରେ ସେମିତି ଏଣ୍ଟରଟେନ୍ କରି ଚାଲନ୍ତୁ। ଲଭ୍ ୟୁ ସୁପରଷ୍ଟାର, ହ୍ୟାପି ବର୍ଥଡେ ଅଗେନ୍। ଆଜି ଦିନରେ, ତାଙ୍କ ଜନ୍ମଦିନରେ ମୁଁ ଏତିକି କାମନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସିଏ ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା କଟକୀ ଚଣ୍ଡୀଙ୍କ ପାଖରେ ଏତିକି କାମନା କରୁଛି ଯେ ସେ ଦୀର୍ଘାୟୁ ହୁଅନ୍ତୁ, ଯେମିତି ଆଜି ପର୍ଯ୍ୟନ୍ତ କାମ କରି ଆସୁଛନ୍ତି ସେମିତି ଆଗକୁ ମଧ୍ୟ ବହୁତ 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 କାମ କରି ଚାଲନ୍ତୁ। ହାପି ବର୍ଥଡେ ମୁନା ଭାଇ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସବୁବେଳେ ସୁସ୍ଥ ରୁହ, ଖୁସିରେ ରୁହ, ଆଣ୍ଡ ଏମିତି ଏନର୍ଜେଟିକ୍ ହେଇ କାମ କରୁଥାଅ। ୱିଶ୍ ୟୁ ଏ ଭେରି ହାପି ବର୍ଥଡେ। ୱିଶ୍ ୟୁ ହାପି ବର୍ଥଡେ ଟୁ ୟୁ, ମେନି ମେନି ହାପି ରିଟର୍ଣ୍ଣ ଅଫ୍ ଦ ଡେ। ମୁନା ଭାଇ, ତମ ଜନ୍ମଦିନର ତମକୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏଇ ଜନ୍ମଦିନ ତମ ପାଇଁ ବହୁତ ଶୁଭ ହଉ, ବହୁତ ସାରା ଆଚିଭମେଣ୍ଟ କର ନିଜ ଲାଇଫରେ। ସବୁବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ସବୁବେଳେ ହସଉଥାଅ, ଲାଇଫରେ ବହୁତ ହାପିନେସ୍ ରହୁ, ଆଉ ବହୁତ ଆଗକୁ ଯାଅ, ବହୁତ ଇମ୍ପ୍ରୁଭ୍ କର, ନିଜ ଭାଇମାନଙ୍କୁ ଭୁଲନି ଯେତେ ଆଗକୁ ଗଲେ। ଲଭ୍ ୟୁ ସୋ ମଚ୍ ମୁନା ଭାଇ, ଆଣ୍ଡ ୱାନ୍ସ ଏଗେନ୍ ମେନି ମେନି ହାପି ରିଟର୍ଣ୍ଣ ଅଫ୍ ଦ ଡେ। ହାପି ବର୍ଥଡେ ଟୁ ୟୁ, ବାଏ। ଆଜି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଜନ୍ମଦିନ, ହାପି ବର୍ଥଡେ ସିଦ୍ଧାନ୍ତ ସାର୍, ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ, ସମସ୍ତଙ୍କର ପ୍ରିୟ। ସୁସ୍ଥ ରୁହନ୍ତୁ, ଆଗକୁ ବଢ଼ନ୍ତୁ, ଏବେ ଅନେକ ଫିଲ୍ମ କରୁଛନ୍ତି, ସିରିଏଲ୍ କରୁଛନ୍ତି, ସବୁଥିରେ ମାଡ଼ି ଚାଲନ୍ତୁ, ଆଉ ଆପଣଙ୍କୁ ଭଗବାନ ସୁସ୍ଥ ରଖନ୍ତୁ, ସେମିତି ସୁନ୍ଦର ଦିଶୁଥାନ୍ତୁ, ଆଉ ସାରା ଓଡ଼ିଶାକୁ ଏଣ୍ଟରଟେନ୍ କରୁଥାନ୍ତୁ। ସିଦ୍ଧାନ୍ତ ସାର୍, ଇଟ୍ସ ୟୋର୍ ବର୍ଥଡେ, ଆଇ ୱିଶ୍ ୟୁ ଭେରି ଭେରି ହାପି ବର୍ଥଡେ। ଆଜି ଆପଣଙ୍କ ବର୍ଥଡେରେ ଗୋଟେ ବହୁତ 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 ବଡ଼ାବାଲା ହଗ୍ ଆଣ୍ଡ ବହୁତ ସାରା ଲଭ୍ ଆପଣଙ୍କୁ ପଠାଉଛି, ସୋ ଷ୍ଟେ ବ୍ଲେସ୍ଡ, ଷ୍ଟେ ହାପି ଆଣ୍ଡ ଲଟ୍ସ ଅଫ୍ ଲଭ୍।